ଗନ୍ତମୟ ପରିବେଶରେ ଅତିଷ୍ଠ ୱାର୍ଡବାସୀ ବାରମ୍ବାର ଅଭିଯୋଗ ପରେ ବି ଭାଙ୍ଗୁନି ପିଏମସିର ନିଦ। କୁଆଡ଼େ ଗଲା ଭୁବନେଶ୍ୱରକୁ ସରସ ସୁନ୍ଦର କରି ଗଢ଼ି ତୋଳିବାକୁ ମାଷ୍ଟର ପ୍ଲାନ। ଡ୍ରେନେଜ୍ ପରିଚାଳନାରେ ପିଏମସିର ପ୍ରତିଶ୍ରୁତି ପାଲଟିଛି ପ୍ରତାରଣା। କେଉଁଠି ଡ୍ରେନ୍ ମୁକୁଳା ପଡ଼ିଛି ତ ଆଉ କେଉଁଠି ଡ୍ରେନ୍ ହୋଇଛି ଅବରୋଧ, ଫଳରେ ମୌସୁମୀ ବର୍ଷା ଆରମ୍ଭରୁ ରାଜଧାନୀରେ ଦେଖିବାକୁ ମିଳିଲାଣି ଡ୍ରେନ୍ ସମସ୍ୟା। ଭୁବନେଶ୍ୱର ମହାନଗର ନିଗମର 55 ନମ୍ବର ଏବଂ 56 ନମ୍ବର ୱାର୍ଡରେ ମୁକୁଳା ଡ୍ରେନ୍ ଏବେ ଲୋକଙ୍କ ସମସ୍ୟା ବଢ଼ାଇଛି। ମୁକୁଳା ଡ୍ରେନ୍ ଯୋଗୁଁ ଦୁର୍ଗନ୍ଧରେ ୱାର୍ଡବାସୀ ଅତିଷ୍ଠ ହୋଇଛନ୍ତି, ଯାହାକୁ ନେଇ ଆନ୍ଦୋଳନ କରାଯାଇଥିବା ଦେଖିବାକୁ ମିଳିଛି। ସମସ୍ୟା ଏଠି ହେଉଛି କେବଳ ଡ୍ରେନ୍, ଡ୍ରେନ୍ ଗୋଟେ ଏମିତି ଦୀର୍ଘ ଦିନ ଧରି କିନ୍ତୁ ପଡ଼ିକିରି ଅଛି, ଏମିତି ଖୋଲା ମଧ୍ୟ ପଡ଼ିକିରି ଅଛି, ଆଉ ଏଠି ଗନ୍ଧ ପ୍ରବଳ ହେଉଛି, ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ଏ ଡ୍ରେନ୍ରେ ସବୁ ଛାଡ଼ୁଛନ୍ତି, ଯେ କୁଆଡ଼ୁ କୁଆଡ଼ୁ ଆସୁଛି, ମଲା ଜିନିଷ ବି କୁକୁର ବିଲେଇ ସବୁ ଆସିକି ଲାଖୁଛନ୍ତି, ସାହି ଭିତରକୁ ପ୍ରବଳ ଗନ୍ଧ ହେଉଛି। ଏପଟରେ ଯେଉଁ ଲୋକ ଯିବା ଆସିବା କରୁଛନ୍ତି ସିଏ ବି ମଧ୍ୟ ଆମକୁ କହୁଛନ୍ତି ତମେ ଏଠି କେମିତି ରହୁଛ, ଏ ଜାଗା ଉପରେ କାହିଁ ହେଉନି, ତମେ ଟିକେ ପ୍ରତିବାଦ କରୁନ। ସେହି ସମୟରେ ବିରୋଧ ହୋଇଥିଲା, ସେହି ସମୟରେ ସମସ୍ତେ ଆସି ଦେଖିଥିଲେ, କହିଲେ ଆର ପ୍ରତିକାର କରିବା ପାଇଁ, କିନ୍ତୁ କୌଣସି ପ୍ରତିକାର ନାହିଁ, କିଛି ନାହିଁ, ସେ ସେମିତି ଚାଲିଛି। ଆଉ ସେ ଦୁର୍ଗନ୍ଧ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ଦେଖନ୍ତୁ, ସେ ପାଖରେ ଗୋଟେ କେଦାରନାଥ ପ୍ରତିଷ୍ଠାନ ଅଛି, ସେଠି ଲାଇବ୍ରେରୀ ଅଛି, ବହୁତ ଲୋକ ଆସୁଛନ୍ତି ସେଠିକି, ସେଠି ବହୁତ ପ୍ରକାର ମିଟିଂ ହେଉଛି, ବଡ଼ ବଡ଼ ମିଟିଂ ସବୁ ହେଉଛି ବିଭିନ୍ନ ବିଷୟରେ, କିନ୍ତୁ ସେ ଆଉ ସେ ବଡ଼ ବଡ଼ ଲୋକମାନେ ଆସୁଛନ୍ତି, କିନ୍ତୁ ସମସ୍ତେ ଦେଖୁଛନ୍ତି, ସମସ୍ତେ ଉପଲବ୍ଧି କରୁଛନ୍ତି ଯେ ଏଭଳିଆ ଦୁର୍ଗନ୍ଧ ହେଉଛି, କିନ୍ତୁ ତାହାର କୌଣସି ପ୍ରତିକାର ନାହିଁ। ବର୍ଷ ତମାମ ଖୋଳତାଡ଼ କାମ ଚାଲିଥିଲେ ବି ଉଚିତ ସମୟରେ ସ୍ଥିତି ଯଥା ପୂର୍ବମ ତଥା ପରମ। ଏପଟେ ରାଜଧାନୀକୁ ଡ୍ରେନେଜ୍ ଯନ୍ତ୍ରଣା ମୁକ୍ତ ଏବଂ ସରସ ସୁନ୍ଦର କରି ଗଢ଼ି ତୋଳିବାକୁ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ତେବେ ଏହା କେବଳ କାଗଜ କଲମରେ ସୀମିତ ରହୁଥିବା ବେଳେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସ୍ମାର୍ଟ ସିଟି ବାସିନ୍ଦା। କେବଳ 55-56 ୱାର୍ଡ ନୁହେଁ, ରାଜଧାନୀର ଅନେକ ଅଞ୍ଚଳରେ ଏଭଳି ମାଳମାଳ ଡ୍ରେନେଜ୍ ସମସ୍ୟା ଲାଗି ରହିଛି। ଯେତେବେଳେ ସବୁ ଜାଗା ଯେତେବେଳେ ଉନ୍ନତି ହେଉଛି, ଆମର ଏଇ ଉନ୍ନତିରେ କ'ଣ ଅଛି? ଏଠି ଯେ ଏଇ ଯେଉଁ ଗନ୍ଧରେ ଲୋକମାନେ ଦୀର୍ଘ ଦିନ ହେଲା ଅତିଷ୍ଠ ହେବାର ଲାଗିଲେଣି, ତେଣୁ ଏ ପ୍ରତି ସରକାରଙ୍କର ଆମେ ଥରକୁ ଥର ତାଙ୍କୁ ଆଗ ଚିଠି ଦେଇଛୁ, ଆମେ ଆଗକୁ କହିନୁ, ଆଉ ଗତଥରକ ବି ବସିଥିଲୁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଚେତେଇଥିଲୁ, ଆଜି ମଧ୍ୟ ମାସକ ପରେ ବି ବସୁଛୁ ଯେ ଏ କଥା ସରକାରଙ୍କ ପାଖରେ ଉଦ୍ଧାର କରିବା ପାଇଁ ଏ ଲୋକମାନେ ଉପକୃତ ହୁଅନ୍ତୁ, ଏ ସ୍ଥାନୀୟ ଲୋକମାନେ ଉପକୃତ ହେବା ସହିତ ଯେଉଁ ଯାତ୍ରୀମାନେ ରାଜ୍ୟ ବାହାରୁ ଆସୁଛନ୍ତି ସେମାନେ କେମିତି ଆନନ୍ଦରେ ଯାଆନ୍ତୁ। କେବେ ରାଜଧାନୀରୁ ଦୂର ହେବ ଡ୍ରେନେଜ୍ ସମସ୍ୟା, ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସଞ୍ଜୀବ ଓ ସୁମନ୍ତଙ୍କ ସହ ଚିନ୍ମୟ ସାହୁ, ଅର୍ଗସ୍ ନ୍ୟୁଜ୍।